ମୁଁ ଫାଷ୍ଟ ଭାବିଥିଲି କି ଥାନାକୁ ଜଣେଇବା ଠିକ୍ ହେବ, ବଟ୍ ଥାନାର ଏହିଭଳି ଧମକ ଦେଖି ମୁଁ ସାଙ୍ଗେ ପରଦିନ ସକାଳେ କଲେକ୍ଟରକୁ ଜଣେଇଥିଲି, ଏସ୍ପିଙ୍କୁ ଜଣେଇଥିଲି, କିନ୍ତୁ ଏସ୍ପି ଆଉ କଲେକ୍ଟରଙ୍କ ପାଖରୁ ମୋତେ କୌଣସି ରିପ୍ଲାଏ ମିଳିଲାନି। ଏବଂ ଆପଣଙ୍କ ବିଧାୟକ କିଏ? ଆପଣଙ୍କ ବିଧାୟକ କିଏ? ବୈକୁଣ୍ଠ ଆପଣଙ୍କ ବିଧାୟକ କିଏ? ଆମର ବିଧାୟକ ଅତନୁ ସଭ୍ୟାଚୀ ରହୁଛନ୍ତି ଏବଂ ସାଂସଦ ଅନୁଭବ ମହାନ୍ତି ରହୁଛନ୍ତି। ଏତେ ଗଣମାଧ୍ୟମରେ ଏତେ ଖବର ପ୍ରସାରିତ ହେଲାଣି, ଆପଣଙ୍କର ଅଡିଓ ଭାଇରାଲ ହେଲାଣି, ତଥାପି ସେମାନେ ଜାଣିପାରୁନାହାନ୍ତି ନା ସେମାନଙ୍କର ବି ସମ୍ପୃକ୍ତି ରହୁଛି, ପିସି ଖାଉଛନ୍ତି? ମୋତେ ତ ଲାଗୁଛି କି ସେମାନେ ସମ୍ପୃକ୍ତି ଅଛନ୍ତି, କାହିଁକି ନା ବିଧାୟକ ଆଉ ସାଂସଦଙ୍କ ରହିବା ସ୍ଥାନଠୁ ଆମ ବ୍ଲକଟା ବହୁତ ଦୂର ନୁହଁ। ଏକ ମାସଠୁ ଅଧିକ ଯେତେବେଳେ ବାଲି ଚାଲାଣ ରାତିକା ରାତି ହେଉଛି, ଦିନ ଆଠଟା ପର୍ଯ୍ୟନ୍ତ, ସେତେବେଳେ ବିଧାୟକ ଆଉ ସାଂସଦ ନିହାତି ଭାବରେ ଜାଣିପାରୁଥିବେ। ଓକେ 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 ବିଧାୟକ କି ପ୍ରଥମେ ଯେତେବେଳେ ଚୋରା ବାଲି ଚାଲାଣ ଚାଲିଥିଲା, ସେତେବେଳେ ମୁଁ ତାକୁ ବିରୋଧ କରିବାକୁ ଯାଇ ପୋଲିସର ସାହାଯ୍ୟ ନେବାକୁ ଆଗେଇଥିଲି, ବଟ୍ ପୋଲିସ ମୋତେ ସେହି ସମୟରେ ତା'ର ନାଲି ଆଖି ଦେଖି ଦବାଇ ଦେବାକୁ ଚେଷ୍ଟା କରିଥିଲା। ଏବଂ ବାଲି ମାଫିଆମାନଙ୍କର ଏତେ ସାହସ କି ସେ ଆମ ଘର ଭିତରେ ପଶି କିଛି ଦୁର୍ଦ୍ଦାନ୍ତ କାମ କାର୍ଯ୍ୟ ମଧ୍ୟ କରୁଥିଲେ, ଯାହାକୁ ରୋକିଲା ଫଳରେ ମଧ୍ୟ ସେମାନେ ମାରିଦେବାର ଧମକ ଦେଉଥିଲେ। ଯେତେବେଳେ ମୁଁ ଏହା ନେଇ କଣ୍ଟ୍ରୋଲରକୁ ଫୋନ୍ କରିଥିଲି, ଯେଉଁ ସମୟରେ ସେ ମୋ ବାବାଙ୍କୁ ଉଠାଇ ନେଉଥିଲେ, ସେ ସମୟରେ କଣ୍ଟ୍ରୋଲର ମୋତେ କହିଥିଲେ ଆମେ PCR ପଠାଉଛୁ, କିନ୍ତୁ ସେ ସମୟରେ ମୋତେ ମାର୍ଶାଇ IAC ଫୋନ୍ କରି ଧମକ ଦେଇଥିଲେ ଆଉ କହିଥିଲେ କି ମୋତେ ସାହିତ୍ୟ ଭାଷାରେ ବୁଝାଅନି ଆଉ ମୁଁ ଓଲଟା ତମ ନାଁରେ କେସ୍ କରିବି। ଏବଂ IAC ଉପରେ ଆଉ ମାର୍ଶାଇ ଥାନା ଉପରେ ମୋର ଆଶା ଥିଲା କି ସେମାନେ ମୋତେ ସାହାଯ୍ୟ କରିବେ, କିନ୍ତୁ ସାହାଯ୍ୟ ବଦଳରେ ମୋତେ ଦେଇଥିଲେ ତାଙ୍କ ତରଫରୁ ଧମକ, କାହିଁକି ନା ମୁଁ ଜାଣିଥିଲି ସେମାନେ ଲାଞ୍ଚରେ ଏବେ ବନ୍ଧା ଏବଂ ଟଙ୍କା ତାଙ୍କ ପାଦ ତଳେ ଚାପି ଦେଇଛି। ବୈକୁଣ୍ଠ, ଯେଉଁ ଆପଣ କହିଲେ ଯେ ଆପଣଙ୍କ ଘରେ ପଶିକି ଗୁଣ୍ଡାଗର୍ଦ୍ଦି କଲେ, କ'ଣ କଲେ ବାଲି ମାଫିଆମାନେ, ଟିକେ ବିସ୍ତୃତ ଭାବେ କୁହନ୍ତୁ ବୈକୁଣ୍ଠ। ଯେତେବେଳେ ରାତି ବାଲିଗୁଡ଼ିକ ଚାଲାଣ ହେଉଥିଲା ପ୍ରାଇଭେଟ କମ୍ପାନୀକୁ ଏବଂ ଚଢ଼ା ରେଟ୍ରେ ବିକ୍ରି ହେଉଥିଲା, ତାକୁ ନେଇ ଆମର ବହୁତ ଗୁଡ଼ିଏ କ୍ଷୟକ୍ଷତି ହୋଇଥିଲା ଏବଂ ଆମ ପଞ୍ଚାୟତରେ ହୋଇଥିଲା। ମୁଁ ଆମ ପଞ୍ଚାୟତ ଏବଂ ଆମ ଘରର ସୁବିଧା ପାଇଁ ଏବଂ ଆମ ଜନତାମାନଙ୍କର ସୁବିଧା ପାଇଁ ଆମେ ତାକୁ ପ୍ରତିରୋଧ କରିଥିଲୁ। ଏବଂ ଯେଉଁ ହାଇବାଗୁଡ଼ିକ ଆମ ରାସ୍ତା ଦେଇ ଯାଉଥିଲା, ଟୁ ହ୍ୱିଲର ରାସ୍ତାରେ ଯେହେତୁ ବଡ଼ ବଡ଼ ଭାରି ଯାନ ଯାଉଛି ଏବଂ ତାହା ପୁଣି ବେଆଇନ ଭାବେ, ତା ସେହି ହାଇବା ଡ୍ରାଇଭରଙ୍କୁ ଆମେ ପଚାରିଥିଲୁ କି ବାଲି ଚାଲାଣ କୁଆଡ଼େ ହେଉଛି ଆଉ ଲିଗାଲି ନା ଇଲିଗାଲି, ବାସ୍ ଏତିକି କଥା ଥିଲା। କିନ୍ତୁ ବାଲି ଚାଲାଣ ଯେହେତୁ ବେଆଇନ ହେଉଛି, ସେ ବାଲି ମାଫିଆମାନେ ତାକୁ ପ୍ରତିରୋଧ କରିବାରୁ ସେମାନେ ଆମ ଘର ଭିତରେ ପଶି ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଦେଇଥିଲେ ଏବଂ ମୋ ବାବାଙ୍କୁ ଉଠାଇ ନେଇ ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ ସେହି ସମୟରେ ଆମ ସାହି ଲୋକ ଯେଉଁମାନେ କି ଆମ ପଡ଼ୋଶୀ ସେମାନେ ଅଟକାଇଥିଲେ। ସେହି ସମୟରେ ଆମକୁ ଖୋଲା ଧମକ ମିଳିଥିଲା, ଯଦି ପାଟି ଖୋଲିବ ତାହେଲେ ତୁମକୁ ମାରି ଦିଆଯିବ, ଆଉ ଏଇ କଥା ବି କହିଥିଲେ କଲେକ୍ଟରକୁ ତୁମେ କହିପାର, ତହସିଲଦାରକୁ କହିପାର ଏବଂ IAC ଜଣାଇପାର। ଆପଣ ଭୟଭୀତ ଅଛନ୍ତି? ଆପଣ ଭୟଭୀତ ଅଛନ୍ତି? ଆପଣ ଭୟଭୀତ ଅଛନ୍ତି? ନିହାତି ଭାବରେ ମୁଁ ଭୟଭୀତ ଅଛି। ଯଦି ମୁଁ ଭୟଭୀତ ନଥାନ୍ତି, କୌଣସି ଏକ ଅଲଗା ଜାଗାରେ ଆସି ରହିନାହାନ୍ତି ଘର ଛାଡ଼ି।